ଜୟ ଜଗନ୍ନାଥ। ମୁଁ ଦିବାକର, ହୋମଟେକ୍ ସଲ୍ୟୁସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଇଲେକ୍ଟ୍ରିକ୍ ସେଫ୍ଟି ଉପରେ ଆଲୋଚନା କରିବା। ଆଜି ମୁଁ ଆପଣମାନଙ୍କୁ ଜଣେଇବି, ସାଧାରଣ ଭାବରେ ଘରେ ଇଲେକ୍ଟ୍ରିକ୍ କାମ କଲାବେଳେ କି କି ସାବଧାନତା ଉପରେ ଧ୍ୟାନ ଦେବା ଉଚିତ। ଚାଲ, ଏବେ ଆରମ୍ଭ କରିବା। ସାଧାରଣତଃ ସମସ୍ତଙ୍କ ଘରେ ଏକ୍ସଟେନସନ୍ ବୋର୍ଡ଼ର ବ୍ୟବହାର କରୁଥିବେ। ଯେତେବେଳେ ଆମେ ଏକ୍ସଟେନସନ୍ ବୋର୍ଡ଼କୁ ବ୍ୟବହାର କରୁଛନ୍ତି, କେବୁଲକୁ ଏଇଭଳି ଭାବେ ଏଣେ ତେଣେ ବିଛେଇ ଦିଅନ୍ତି। ଏମିତି କରିବା ଦ୍ୱାରା କେବୁଲ ଡ୍ୟାମେଜ୍ ହେବା ସହ କାହାକୁ ବି କରେଣ୍ଟ ଲାଗିପାରେ। ଏହି ସମସ୍ୟାରୁ ବଞ୍ଚିବା ପାଇଁ କେବୁଲକୁ ସର୍ବଦା ପ୍ରପର୍ ୱେରେ ବିଛାଇବା ଦରକାର। ଏହା ବ୍ୟତୀତ ଏକ୍ସଟେନସନ୍ ବୋର୍ଡ଼ରେ ବହୁତ ସାରା ପିନ୍ ବ୍ୟବହାର କରୁଛନ୍ତି। ଏକା ସାଙ୍ଗରେ ଗୁଡ଼ାଏ ପିନ୍ ଲଗାଇଲେ ବୋର୍ଡ଼ ଭିତରେ ଲୋଡ଼୍ ବଢ଼ିଯାଏ, ଯାହାଦ୍ୱାରା ଆମ କେବୁଲ ଡ୍ୟାମେଜ୍ ହୋଇଯାଏ ଏବଂ ସ୍ପାର୍କିଂ ସହ ନିଆଁ ଲାଗିଯାଇପାରେ। ତେଣୁ ଏକ୍ସଟେନସନ୍ ବୋର୍ଡ଼ ଓଭରଲୋଡ଼୍ ନ ହେବା ଦରକାର। ଏହା ବ୍ୟତୀତ ଘରେ ଲାଗିଥିବା ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟକୁ ସମୟ ସମୟରେ ଚେକ୍ କରିବା ଉଚିତ। ପ୍ରୋଟେକ୍ଟିଭ୍ ଉପରେ ଲାଗିଥିବା ଏମ୍ ସି ବି ଏବଂ ଇ ଏଲ୍ ସି ବିକୁ ମଧ୍ୟ ମଝିରେ ମଝିରେ ଚେକ୍ କରିବା ଉଚିତ। ଏହା ସହିତ ଘରର ଆର୍ଥିଂ ଠିକ୍ ଅଛି କି ନାହିଁ। ଯଦି ଆର୍ଥିଂ ଠିକ୍ ନଥାଏ, ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ କାମ କରିବ ନାହିଁ, ଯାହାଦ୍ୱାରା ଆମକୁ ଝଟକା ଲାଗିପାରେ। ଛୋଟ ପିଲାମାନଙ୍କୁ କରେଣ୍ଟ ଇକ୍ୱିପମେଣ୍ଟ ଠାରୁ ଦୂରେଇ ରଖିବା ଉଚିତ। ଯେମିତିକି ଘରେ ଲାଗିଥିବା ସର୍କିଟ୍ ଗୁଡ଼ିକୁ ସର୍ବଦା କଭର୍ କରି ରଖିବା ଦରକାର। ବେଳେବେଳେ ଦେଖାଯାଏ, ଛୋଟ ପିଲାମାନେ ସର୍କିଟ୍ ଭିତରେ ଆଙ୍ଗୁଳି ପୂରେଇ ଦେଇଥାନ୍ତି, ଯାହାଦ୍ୱାରା ଝଟକା ଲାଗିଥାଏ। ବର୍ଷା ଦିନରେ କରେଣ୍ଟ ପ୍ରତି ଅଧିକ ସାବଧାନ ହେବା ଉଚିତ। ଯଦି ଆମର ଶରୀର କୌଣସି ଅଙ୍ଗ ବା ହାତ ଓଦା ଥାଏ, ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟକୁ ଟଚ୍ କରିବା କଥା ନୁହେଁ। ଇଲେକ୍ଟ୍ରିକ୍ କାମ କରିବା ବେଳେ ଆମେ ସବୁବେଳେ ଚପଲ ବ୍ୟବହାର କରିବା ଉଚିତ। ଯଦି ଚପଲ ନଥାଏ, ତଳେ କାର୍ପେଟ୍ ବିଛାଇ କାମ କରିବା ଦରକାର। ଫଳରେ ପାଦ ଡାଇରେକ୍ଟ ଆର୍ଥ ସର୍ଫେସ୍ରେ ଆସିନଥାଏ। ଘରେ ଇଲେକ୍ଟ୍ରିକ୍ ସକ୍ ଲାଗିବାର ଆଉ ଗୋଟେ କାରଣ, ଯଦି କୌଣସି ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ ଖରାପ ହୁଏ, ଆମେ ନିଜେ ସଜାଡ଼ିବାକୁ ଲାଗୁଛେ, ଯାହାଦ୍ୱାରା ସଜାଡ଼ିବା ବଦଳରେ ଅଧିକ ଖରାପ ହୋଇଯାଏ। ତେଣୁ ସବୁ ଦକ୍ଷ ପ୍ରଶିକ୍ଷଣ ଇଲେକ୍ଟ୍ରିସିଆନଙ୍କ ଦ୍ୱାରା କାମ କରାଇବା ଦରକାର। ଦର୍ଶକ ବନ୍ଧୁ, I Hope ଏଇ ଭିଡ଼ିଓରୁ ଆପଣମାନେ ଇଲେକ୍ଟ୍ରିକ୍ ସେଫ୍ଟି ଏବଂ ଇଲେକ୍ଟ୍ରିକ୍ ଉପକରଣର ବ୍ୟବହାର ସମ୍ବନ୍ଧରେ କିଛି ଧାରଣା ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।